ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ କରୋନା ଦୟାରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ମୁଁ ସବୁବେଳେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ନିବେଦନ ଆଉ ପ୍ରାର୍ଥନା କରେ ଯେ ଏ କରୋନା କବଳରୁ ଆପଣମାନଙ୍କୁ ଜଗନ୍ନାଥ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ମୁଁ ଆଜିର ଏ ଭିଡ଼ିଓରେ ମୋ ଯୁବକ ଭାଇମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି। ଏଇଟା ମୋ ଇଚ୍ଛା, ଏଇଟା ମୋ ମନର କଥା, ଯେଉଁଟାକି ମୁଁ ତ ସମସ୍ତଙ୍କୁ ମୁଁ ଦେଖାଇ କହିପାରେନି। ମୋର ଯେତିକି ସାଙ୍ଗସାଥି ମୋତେ ଯେତକ ବି କୁହନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ କଥା ହିଁ କୁହେ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି। ଏବେ ଛୋଟବେଳେ ସମସ୍ତେ ସ୍କୁଲ ଯାଆନ୍ତି ଆଉ ସ୍କୁଲରେ ପାଠ ପଢ଼ନ୍ତି। ତାଙ୍କୁ ଯେତେବେଳେ ସ୍କୁଲରେ ପଚରାଯାଏ ଯେ ତୁ ବଡ଼ ହେଲେ କ'ଣ କରିବୁ, ତୁ ବଡ଼ ହେଲେ କ'ଣ ହେବୁ, ପିଲାମାନେ ଆନ୍ସର୍ ଦିଅନ୍ତି, ମୁଁ ବଡ଼ ହେଲେ ଗୋଟେ ଡକ୍ଟର ହେବି, ମୁଁ ବଡ଼ ହେଲେ ଗୋଟେ ଇଞ୍ଜିନିୟର ହେବି। ଆଉ କେହି କେହି ବି କୁହନ୍ତି, ମୁଁ ବଡ଼ ହେଲେ ସାଇଣ୍ଟିଷ୍ଟ ହେବି। କିନ୍ତୁ କେଉଁ ପିଲାଟି ତା'ର ଛୋଟବେଳୁ ଚାହେଁନି ମୁଁ ବଡ଼ ହେଲେ ଗୋଟେ ପଲିଟିସିଆନ୍ ହେବି? ମୁଁ ବି ଛୋଟବେଳେ ସ୍କୁଲ ଯାଉଥିଲି, ପାଠ ପଢ଼ୁଥିଲି। ମୋତେ ବି ଯିଏ ପଚାରିଲେ ମୁଁ ବି କହୁଥିଲି, ମୁଁ ବି ବଡ଼ ହେଲେ ଗୋଟେ ଇଞ୍ଜିନିୟର ହେବି। ଆଜି ବି ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ମୋର ଯେବେଠାରୁ ଭୋଟ୍ ଦେବାର ବୟସ ହେଲା, ମୁଁ ଭୋଟ୍ ଦେଲି। ଓଡ଼ିଶା ରାଜନୀତି ବିଷୟରେ ଜାଣିଲି, ଦେଖିଲି, ବୁଝିଲି, ମୋତେ ବହୁତ ଖରାପ ଲାଗିଲା। କାରଣ ଆମ ରାଜ୍ୟରେ ଆଉ ଦେଶରେ ରାଜନୀତିରେ ବହୁତ କରପ୍ସନ୍ ଚାଲିଛି। ଯେଉଁଥିପାଇଁ ସେବେଠାରୁ ମୁଁ ମନସ୍ଥ କଲି, ମୁଁ ବଡ଼ ହୋଇ ଗୋଟେ ଭଲ ପଲିଟିସିଆନ୍ଟେ ହେବି। କିନ୍ତୁ ଆଜିର ମୋ ଏ ଭିଡ଼ିଓରେ ମୁଁ ଯୁବକ ଭାଇମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି। ଆଜି ଆମ ଦେଶରେ, ରାଜ୍ୟରେ ଯେତେ ରାଜନୀତିରେ ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ମୁହଁରେ ସମସ୍ତେ କହୁଛନ୍ତି ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ ଯେ ଯେଉଁମାନେ ଯେଉଁମାନେ କହୁଛନ୍ତି, କେତେ କେତେ ଜଣ ଯୁବକମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି। ଇଲେକ୍ସନ୍ ଟାଇମ୍ ଆସିଲେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍ ଆସେ ଯେ କେହି ନିଜ ନିଜ ଭୋଟ୍କୁ ବିକନ୍ତୁ ନାହିଁ, ଟଙ୍କା 500 ଦେଇ। ଏମିତି କାଲକୁଲେସନ୍ ଗୋଟେ ପଠାନ୍ତି, ମୁଁ ଦେଖେ। ଟଙ୍କା 500 ଯଦି ଆମେ ଗୋଟେ ଭୋଟ୍ ବିକୁଛେ, 5 ବର୍ଷକୁ କେତେ ହେଉଛି, ଗୋଟେ ବର୍ଷକୁ କେତେ ପଡ଼ିଲା, ପର୍ ଡେ କେତେ ପଡ଼ିଲା, ଏମିତି କାଲକୁଲେସନ୍ କଲାବେଳକୁ ପର୍ ଡେ ଆମର ଜିରୋ ପଏଣ୍ଟ ସମଥିଙ୍ଗ ପଡ଼ୁଛି। ଯେ ଏଇ ପୋଷ୍ଟଟା ଫେସବୁକ୍, ହ୍ୱାଟ୍ସଆପ୍ ତ ବୃଦ୍ଧା ଲୋକ ୟୁଜ୍ କରୁନାହାନ୍ତି ନା, ତ ଯୁବକ ଭାଇମାନେ ମୋର ୟୁଜ୍ କରୁଛନ୍ତି। ଯୁବକ ଭାଇମାନଙ୍କୁ ମୋର ପ୍ରଶ୍ନ, ଆଜିକା ଡେଟ୍ରେ ମୋର ପୁଣ୍ୟଭୂମି ଜଗତର ନାଥ ଜଗନ୍ନାଥଙ୍କ ଭଳି ଦେଶରେ କୌଣସି ବୃଦ୍ଧା ଲୋକ ମଦ ପିଉନାହାନ୍ତି କି ମାତୃଶକ୍ତି ମୋର ନାରୀ ଜାତି କେହି ବି ମଦ ପିଅନ୍ତିନି। ତ ମଦ କେବଳ ପିଅନ୍ତି ଆମରି ଯୁବକ ଭାଇମାନେ। ତ ଯଦି ଆମ ଭୋଟ୍ ବିକାଯାଏ, ଆମରି ପାଇଁ ବିକାଯାଏ, ଆମରି ଦ୍ୱାରା ବିକାଯାଏ। ତେଣୁକରି ଯଦି ଆପଣମାନେ ଏସବୁ ପୋଷ୍ଟ କରୁଛନ୍ତି, ତାହେଲେ ଏତେ ସବୁ ହେଉଛି କ'ଣ ପାଇଁ? ମୁଁ କାଲି ଗୋଟିଏ ଜିନିଷ ବୁଝିପାରୁନି। ଆପଣ ଏତେ ଚିନ୍ତାଧାରା ଭଲ। ତେଣୁ ମୁଁ ଯୁବକ ଭାଇମାନଙ୍କୁ ମୋର ବିନମ୍ର ନିବେଦନ କରୁଛି ଯେ ଆପଣମାନେ ବଦଳି ଯାଆନ୍ତୁ। ଆପଣମାନେ ଦେଖିବେ ମୋ ଦେଶ ଆଉ ମୋ ରାଜ୍ୟ ନିଶ୍ଚିନ୍ତ ଗୋଟେ ଖୁସିର ରାଜ୍ୟ ହେଇଯିବ। ତେଣୁକରି ଆପଣମାନେ ପ୍ରଥମେ ବଦଳନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଆପଣଙ୍କ ମତାମତ ଜଣାଇବେ। ଆଉ ମୋର କଥାଟା ବି ଭୁଲିବେନି ଯେ ମୋତେ ବି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ ଟିକେ ଆସିବାର ଅଛି। ତେଣୁ ମୋ ଭିଡ଼ିଓକୁ ଆପଣମାନେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ଆସିପାରିବି। ରହିଲି, ସମସ୍ତଙ୍କୁ ମୋର ନମସ୍କାର। ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।